ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଏକ ଖାସ୍ ଭିଡ଼ିଓକୁ। ଆମେ ଏହି ଭିଡ଼ିଓରେ ମୌର୍ଯ୍ୟ ସାମ୍ରାଜ୍ୟର ମୁଖ୍ୟ ତିନି ଜଣ ରୁଲର ବା ଶାସକଙ୍କ ମଧ୍ୟରୁ ଦୁଇ ଜଣ ଶାସକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ବିନ୍ଦୁସାରଙ୍କ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଆମେ ସମ୍ରାଟ ଅଶୋକଙ୍କ ବିଷୟରେ ଆମର ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା ମୌର୍ଯ୍ୟ ସାମ୍ରାଜ୍ୟ। ମୌର୍ଯ୍ୟ ସାମ୍ରାଜ୍ୟରେ ପ୍ରଥମେ ଆମେ ଜାଣିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବାଲ୍ୟ ଜୀବନ ଥିଲା ବହୁ ଘଟଣାବହୁଳ। ବୌଦ୍ଧ ବର୍ଦ୍ଧା ଅନୁସାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଖ୍ରୀଷ୍ଟପୂର୍ବ 345ରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ମାଙ୍କ ନାମ ଥିଲା ମୁରା। ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ପୁସ୍ତକରେ ଚନ୍ଦ୍ରଗୁପ୍ତ ଶୂଦ୍ର ଜାତିର ଥିଲେ ବୋଲି ବର୍ଣ୍ଣନା କରାଯାଇଛି। କିନ୍ତୁ ଚନ୍ଦ୍ରଗୁପ୍ତ ଜାତିରେ ଶୂଦ୍ର ଥିଲେ ମଧ୍ୟ କର୍ମରେ କ୍ଷତ୍ରିୟ ଥିବାର ପରିଲକ୍ଷିତ ହୋଇଥାଏ। ମୌର୍ଯ୍ୟମାନଙ୍କର ଉତ୍ପତ୍ତି ସମ୍ବନ୍ଧରେ ଐତିହାସିକମାନଙ୍କ ଭିତରେ ମତ ପାର୍ଥକ୍ୟ ଦେଖାଦେଇଥାଏ। ଚାଲନ୍ତୁ ଜାଣିବା ସମଗ୍ର ବିଶ୍ୱର ଗୁରୁ ଶିଷ୍ୟ ସମ୍ପର୍କର ଏକ ପ୍ରମୁଖ ଉଦାହରଣ କୌଟିଲ୍ୟ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମ୍ପର୍କ ବିଷୟରେ। ଚାଲନ୍ତୁ ଜାଣିବା ଏକ ଯେତେବେଳେ ତକ୍ଷଶିଳାର ବିଦ୍ୱାନ ପଣ୍ଡିତ କୌଟିଲ୍ୟ ବା ଚାଣକ୍ୟ ଧନାନନ୍ଦଙ୍କ ଠାରୁ ଅପମାନର ପ୍ରତିଶୋଧ ନେବା ପାଇଁ ତକ୍ଷଶିଳା ଅଭିମୁଖେ ଯାତ୍ରା କରୁଥିଲେ, ସେହି ସମୟରେ ଏକ କ୍ରୀଡ଼ାରେ ଚନ୍ଦ୍ରଗୁପ୍ତଙ୍କର ଭୂମିକା, ତାଙ୍କର ସାହସିକତା ଏବଂ ବ୍ୟକ୍ତିତ୍ୱକୁ ଦେଖି କୌଟିଲ୍ୟ ମୁଗ୍ଧ ହୋଇଗଲେ ଏବଂ ଚନ୍ଦ୍ରଗୁପ୍ତଙ୍କୁ ସେ ଶିଷ୍ୟ ରୂପେ ଗ୍ରହଣ କରି ତକ୍ଷଶିଳା ନେଇଯାଇଥିଲେ। କୌଟିଲ୍ୟଙ୍କର ଆଦର୍ଶ ଏବଂ ପ୍ରେରଣାରେ ଚନ୍ଦ୍ରଗୁପ୍ତ ଯୁଦ୍ଧ କୌଶଳ, ପ୍ରତିରକ୍ଷା ଆଦି ସମସ୍ତ ଦିଗରେ ପାରଦର୍ଶିତା ହାସଲ କରିଥିଲେ। ଏହାପରେ ଚାଣକ୍ୟ ନନ୍ଦବଂଶର ଶେଷ ସମ୍ରାଟ ସ୍ୱେଚ୍ଛାଚାରୀ ଧନାନନ୍ଦଙ୍କ ଠାରୁ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ପ୍ରେରିତ କରିଥିଲେ। ଖ୍ରୀଷ୍ଟପୂର୍ବ 322ରେ ଚନ୍ଦ୍ରଗୁପ୍ତ ସଫଳତାର ସହିତ ଧନାନନ୍ଦଙ୍କୁ ଯୁଦ୍ଧରେ ପରାସ୍ତ କରି ମଗଧ ସାମ୍ରାଜ୍ୟକୁ ହାସଲ କରିଥିଲେ ଏବଂ ସ୍ଥାପନା କରିଥିଲେ ମୌର୍ଯ୍ୟ ସାମ୍ରାଜ୍ୟ। ସେଥିପାଇଁ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ରୂପେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପରିଚିତ। ସମୟାନୁକ୍ରମେ ଖ୍ରୀଷ୍ଟପୂର୍ବ 305ରେ ଗ୍ରୀକର ସମ୍ରାଟ ସେଲ୍ୟୁକସ୍ ନିକଟର ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ମଧ୍ୟରେ ଯୁଦ୍ଧ ସଂଘଟିତ ହେଲା, ଯେଉଁଥିରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଜୟ ହାସଲ କରି ହେରଟ, କାନ୍ଦାର, କବୁଲ, ବଲୁଚିସ୍ତାନ ସହ ସମଗ୍ର ହିନ୍ଦୁକୋଷରେ ସାମ୍ରାଜ୍ୟ ବିସ୍ତାର କଲେ। ଏଥିସହିତ ନିଜର ଯୁଦ୍ଧ କୌଶଳ ଏବଂ ଚାଣକ୍ୟଙ୍କର ଦିଗ୍ଦର୍ଶନ ବଳରେ ଚନ୍ଦ୍ରଗୁପ୍ତ ଆଶ୍ଚର୍ଯ୍ୟଜନକ ଭାବେ ନିଜର ଆଧିପତ୍ୟ ବିସ୍ତାର କରିବା ଲାଗିଲେ। ଏହାପରେ ଯୁଦ୍ଧରେ ପରାଜୟ ହାସଲ କରିଥିବା ସେଲ୍ୟୁକସ୍ ନିକଟର ଚନ୍ଦ୍ରଗୁପ୍ତଙ୍କ ସହିତ ସନ୍ଧି ସ୍ଥାପନ କଲେ। ଫଳରେ ସେ ନିଜର ପୁତ୍ରୀ ହେଲେନାଙ୍କୁ ଚନ୍ଦ୍ରଗୁପ୍ତଙ୍କ ସହ ବିବାହ କରିଦେଇଥିଲେ ଏବଂ ନିଜର ରାଜଦୂତ ମେଘାସ୍ଥିନିସ୍କୁ ଭାରତ ଅଭିମୁଖେ ପ୍ରେରଣ କରିଥିଲେ। ତ ମୁଁ ଏଠି କହି ରଖିବାକୁ ଚାହେଁ, ମେଘାସ୍ଥିନିସ୍ ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଭାରତର ପରିଭ୍ରମଣରେ ଆସି ଭାରତ ସମ୍ବନ୍ଧୀୟ ବହୁ ଆବଶ୍ୟକୀୟ ତଥ୍ୟ ନିଜର ଇଣ୍ଡିକା ନାମକ ପୁସ୍ତକରେ ଲିପିବଦ୍ଧ କରିଯାଇଛନ୍ତି। ଆପଣମାନେ ଯଦି ମେଘାସ୍ଥିନିସ୍ଙ୍କ ବିଷୟରେ ଏକ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ତ୍ରୟୋଦଶ ଶିଳାଲେଖ ଅନୁଯାୟୀ ଚନ୍ଦ୍ରଗୁପ୍ତ ଚୋଳ, ପାଣ୍ଡ୍ୟ, ସାତପୁତ୍ର, କରେନପୁତ୍ରକୁ ଛାଡ଼ି ଦକ୍ଷିଣ ଭାରତର ଅନ୍ୟ ସମସ୍ତ ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ ଏବଂ ପଶ୍ଚିମରେ ମାଳବ, ଗୁଜୁରାଟ, କାଥିଆବାଡ଼ ଏବଂ ସୌରାଷ୍ଟ୍ର ଜୟ କରି ପଶ୍ଚିମ ସମୁଦ୍ର ପର୍ଯ୍ୟନ୍ତ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଦୀର୍ଘ 24 ବର୍ଷର ଶାସନ କାଳ ମଧ୍ୟରେ ସେ ଯୁଦ୍ଧ କୌଶଳ, ପ୍ରତିରକ୍ଷା, ରାଜ୍ୟ ପରିଚାଳନା, ସାମ୍ରାଜ୍ୟ ବିସ୍ତାର ସହ ଅର୍ଥନୈତିକ ସୁଦୃଢ଼ତା ଦିଗରେ ପାରଦର୍ଶିତା ହାସଲ କରିଥିଲେ ଏବଂ ତାଙ୍କର ମୃତ୍ୟୁ ପରେ ଖ୍ରୀଷ୍ଟପୂର୍ବ 299ରେ ତାଙ୍କର ପୁତ୍ର ବିନ୍ଦୁସାର ମଗଧର ରାଜା ହୋଇଥିଲେ ଏବଂ ସେ ଦୀର୍ଘ 25 ବର୍ଷ କାଳ ଶାସନ କରିଥିଲେ। ତ ଫ୍ରେଣ୍ଡସ୍, ଏ ତ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ବିନ୍ଦୁସାରଙ୍କ ସମ୍ବନ୍ଧରେ ସଂକ୍ଷେପରେ ଏକ ଆଲୋଚନା। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ସମ୍ରାଟ ଅଶୋକଙ୍କର ସାମ୍ରାଜ୍ୟ ବିସ୍ତାର ଏବଂ କଳିଙ୍ଗ ଯୁଦ୍ଧ ସମ୍ପର୍କରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।